ନମସ୍କାର, କାମାକ୍ଷା ଟିଭି ଲାଇଭକୁ ଆପଣଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ତହସିଲଦାରଙ୍କ ବାସଭବନରେ ବିଳମ୍ବିତ ରାତିରେ ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଲୁଟି ନେଇଛି ସୁନା ରୂପା ସହିତ ନଗଦ ଟଙ୍କା। ଏନେଇ ସୋମବାର ଦିନ ଥାନାରେ ଅଭିଯୋଗ କରିଛନ୍ତି କଙ୍କଡ଼ାହାଡ଼ ତହସିଲଦାର ସୌଦାମିନ ନାୟକ। କାମାକ୍ଷାନଗର ଏସଡିପିଓ ସ୍ନେହାଶିଷ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି କାମାକ୍ଷାନଗର ଏନ୍ଏସିର ବ୍ଲକ କଲୋନୀରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ଓ ବିଡିଓ ଅବିନାଶ ପାଣ୍ଡିଆ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଓ ଆଖପାଖ ଅଞ୍ଚଳର ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ସମେତ ଅଞ୍ଚଳବାସୀ ଉପସ୍ଥିତ ଥିଲେ।